ସୂଚନାତିର ବ୍ୟାଘ୍ରବସନକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜ୍ୟୋତି ପାଣିଗ୍ରାହୀ। ଏବେ ଏବେର ସଦ୍ୟତମ ସମାପ୍ତ ଟେଷ୍ଟ ସିରିଜକୁ ବିଜୟ ହାସଲ କରିଛି ସାଉଥ ଆଫ୍ରିକା। ବିଶ୍ୱ ବିଜୟୀ ସାଉଥ ଆଫ୍ରିକା ପାଖରେ ହାରିଛନ୍ତି ଭାରତୀୟ ଟିମ୍। ନିଜ ମାଟିରେ 2-0 0ରେ ପରାଜିତ ହୋଇଛନ୍ତି। କୋଲକାତା ଓ ଗୁଆହାଟୀ ପଡ଼ିଆରେ ନିଜର ଭାରତୀୟ ଟିମ୍ 2-0ରେ 25 ବର୍ଷ ପରେ ସାଉଥ ଆଫ୍ରିକା ହରାଇଛି ଇଣ୍ଡିଆ ମାଟିରେ ଗୋଟିଏ ସିରିଜ୍, ଯାହାକୁ ଭାରତକୁ 2-0ରେ। ଦର୍ଶକ ବନ୍ଧୁ, 2-0ରେ। ଏହି ହେଉଛି ଚିତ୍ର ଆପଣମାନେ ଦେଖୁଛନ୍ତି। ଗୌତମ ଗମ୍ଭୀରଙ୍କର ଚିତ୍ର ଏଠି ଅଛି, ଯାହାକି ହ୍ୱାଇଟ୍ ସେଡ୍ କୁହନ୍ତୁ, ପୋଛି ନେଲା କୁହନ୍ତୁ, 2-0ରେ ଭାରତକୁ ଭାରତ ମାଟିରେ 25 ବର୍ଷ ପରେ ହରାଇଛି ସାଉଥ ଆଫ୍ରିକା ଟେଷ୍ଟ ଟିମ୍ରେ କୋଲକାତା ଗୁଆହାଟୀରେ। ଦେଖୁଛନ୍ତି, ଦେଖନ୍ତୁ ଆପଣ, ଷ୍ଟାଟିଷ୍ଟିକ୍ସ ହେଇଛି ସେକେଣ୍ଡ ମ୍ୟାଚ୍ର। ସାଉଥ ଆଫ୍ରିକା ଖେଳିଛି 229 ଓଭର, ଏମାନେ ଖେଳିଛନ୍ତି 146ର ଅଲ୍ ଆଉଟ୍। ଦେଖୁଛନ୍ତି ଆପଣମାନେ, ଟାର୍ଗେଟ୍ ଥିଲା ତିନି 408 ରନ୍ରେ ପରାଜିତ ହୋଇ, ଦେଖୁଛନ୍ତି, 408ରେ ପରାଜିତ କରିଛନ୍ତି ସେକେଣ୍ଡ ଇନିଂସରେ ସାଉଥ ଆଫ୍ରିକା ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆକୁ। ଏଇଠି ଦେଖୁଛନ୍ତି ଆପଣ, ଫାର୍ଷ୍ଟ ମ୍ୟାଚ୍ 3 ଦିନ ହେଲା ଖେଳ ସରିଥିଲା, ତିଷ୍ଠି ପାରିନଥିଲେ ତାଙ୍କର ସ୍ପିନର ହାମରଙ୍କ ବୋଲିଂରେ ଏବଂ ହାମର ବି ମ୍ୟାନ୍ ଅଫ୍ ମ୍ୟାଚ୍ ହେଇଥିଲେ। ଏଠି ଦେଖୁଛନ୍ତି, ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ ଦେଖୁଛନ୍ତି। ଏଇ ଯେଉଁ ମ୍ୟାଚ୍ଟା ହାରିଲା, home series India with no individual 100 ଦୀର୍ଘ 65 ବର୍ଷ ପରେ। ଦେଖନ୍ତୁ, 65 ବର୍ଷ ପରେ କେହି ଜଣେ ଦୁଇଟା ଟେଷ୍ଟରେ ଗୋଟିଏ ସେଞ୍ଚୁରୀ ମାରିପାରନ୍ତି ଇଣ୍ଡିଆର, ଜବକି ତାଙ୍କର ତିନି ତିନିଟି ସେଞ୍ଚୁରୀ। ଏଇଟା ଇଣ୍ଡିଆ ହାରିଛି ବହୁତ ବଡ଼ ଫିଗରରେ। ଦେଖୁଛନ୍ତି ଆପଣ, ଗୌତମ ଗାମ୍ଭୀରଙ୍କ କ୍ୟାପ୍ଟେନସିପ୍ରେ 2025, 20 ବର୍ଷ ପରେ 2024ରେ ହାରିଥିଲା। 2025ରେ ବର୍ତ୍ତମାନ ଟେଷ୍ଟ କ୍ଲିନ୍ ସୁଇପ୍। ଲାଷ୍ଟ ଥିଲା ନ୍ୟୁଜିଲାଣ୍ଡ, ଏବେ ଅଛି ସାଉଥ ଆଫ୍ରିକା। ଲଗାତାର 2 ବର୍ଷ ଦୁଇଟି କ୍ଲିନ୍ ସୁଇପ୍ ହେଉଛି। ଦେଖୁଛନ୍ତି, ସାଉଥ ଆଫ୍ରିକାର ବର୍ତ୍ତମାନ ଏଇ ହେଉଛନ୍ତି ତାଙ୍କର ସଫଳତମ କ୍ୟାପ୍ଟେନ୍। 12 ମ୍ୟାଚ୍ରେ 12 ୱିନ୍ କରିଛନ୍ତି। ବେନ୍ ଷ୍ଟୋକ୍ ପରେ ପରେ ସିଏ ହେଲେ ସଫଳ। ଗୌତମ ଗମ୍ଭୀରଙ୍କୁ ବର୍ତ୍ତମାନ କଥା ଉଠେଇছে, ଏଠି କଥା ଉଠେଇଛନ୍ତି ସୁନୀଲ ଗାଭାସ୍କର। କହିଛନ୍ତି କ'ଣ ଷ୍ଟ୍ରାଟେଜି ରହିଛି, କ'ଣ ରହିଛି ମନୋବିଜ୍ଞାନ, କ'ଣ ରହିଛି ଏଠି ମାଇଣ୍ଡ ସେଟଅପ୍, କେମିତି ଖେଳଙ୍କୁ କଣ୍ଟ୍ରୋଲ କରାଯାଉଛି ଯେ ଇଣ୍ଡିଆରେ ହରେଇଛି ସାଉଥ ଆଫ୍ରିକା ବହୁତ ଦିନ ପରେ। ଏହି ହିଁ ଚିନ୍ତାର ବିଷୟ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ନୋଟ୍ କରନ୍ତୁ, ସାଉଥ ଆଫ୍ରିକା ଏଇ ମାସେ 2 ମାସ ପୂର୍ବରୁ ଯାଇଥିଲା ପାକିସ୍ତାନ, ସେଠି ବି 1-1ରେ ଡ୍ର କରିକି ଆସିଲା। ସେଇ 15 ଦିନ ପରେ ସେ ସମାନ ସ୍କ୍ୱାଡ୍, ସମାନ ସ୍କୋରରେ ଇଣ୍ଡିଆରେ ଆସିକି 2-0ରେ ମାତ୍ ଦେଲା ଭାରତୀୟ ଖେଳାଳିଙ୍କୁ। ସେମିତି ନୁହେଁ କି ସେମିତି ଦିଗ୍ଗଜ ଖେଳାଳି, ଇନଫର୍ମ ବ୍ୟାଟ୍ସମ୍ୟାନ୍ ସାଉଥ ଆଫ୍ରିକାରେ ଅଛନ୍ତି ଆଉ ଇଣ୍ଡିଆରେ ନାହାନ୍ତି। କେଉଁଠି ନା କେଉଁଠି ଗୋଟେ ମ୍ୟାନେଜମେଣ୍ଟର, କେଉଁଠି ନା କେଉଁଠି ଗୋଟେ ଡିସିପ୍ଲିନର, କେଉଁଠି ନା କେଉଁଠି ଗୋଟେ କଣ୍ଟ୍ରୋଲିଂର, କେଉଁଠି ନା କେଉଁଠି ମାଇଣ୍ଡ ଟୁ ମାଇଣ୍ଡର ବୋଧହୁଏ ଏଠି ଅଭାବ ଦେଉଛି, କମ୍ୟୁନିକେସନ୍ ଦେଇଛି, ସେଇଥିପାଇଁ ଏଇ ଫଳାଫଳ। ଦେଖନ୍ତୁ, ଏଇଭଳିଆ ସମୀକ୍ଷା ଆମେ ଆପଣଙ୍କ ପାଖରେ ପରେ ବାରମ୍ବାର ପହଞ୍ଚିବୁ। ପୁଣି ଥରେ ଧନ୍ୟବାଦ। ଇନଫର୍ମେଟିଭ୍ ଏର ବ୍ୟାଘ୍ର।